ପାଣିପାଗ ବିଭାଗର ଆକଳନ ଅନୁସାରେ 19-22 ପର୍ଯ୍ୟନ୍ତ ବର୍ଷା ହେବ। ସମଗ୍ର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଉଛି। ଲଘୁଚାପ ବର୍ଷା ପ୍ରଭାବରେ ବଂଶଧାରା, ନାଗାବଳୀ ଏବଂ ଋଷିକୁଲ୍ୟା ନଦୀର ରିଜର୍ଭରେ ଜଳସ୍ତର 80%ରୁ କମ୍ କରି 65-70% ମଧ୍ୟରେ ରଖାଯାଇଛି। ପ୍ରବଳ ବର୍ଷା ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଦେଖି 8ଟି ଜିଲ୍ଲାରେ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାର ସରଞ୍ଜାମ ଯଥା ବାଲି ବସ୍ତା ଏବଂ ବାଉଁଶ ରଖାଯାଇଛି। ଏଥିପାଇଁ ଜଳସମ୍ପଦ ବିଭାଗ ସଜାଗ ଅଛି। ଭୟଭୀତ ହେବାର କାରଣ ନାହିଁ ବୋଲି ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। 22 ତାରିଖ ପର୍ଯ୍ୟନ୍ତ ଆମେ ବର୍ଷା କିଛି ଆମେ ପାଇବୁ ବୋଲି ମାନେ ତା'ର ସମ୍ଭାବନା ଅଛି। 19 ତାରିଖରେ ଗଞ୍ଜାମ ଗଜପତିରେ କିଛି ବର୍ଷା ହେବ, ମଧ୍ୟମ ଧରଣର ବର୍ଷା ହେବ। ତାପରେ 20 ତାରିଖରେ ଆମର ଗଞ୍ଜାମ ଗଜପତି ସହିତ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲା ବି ଦେଖାଉଛି। ତାପରେ ଆମର ପ୍ରାୟ ସମଗ୍ର ଉପକୂଳ ଏବଂ ସଦନ ଓଡ଼ିଶାରେ ମଧ୍ୟ ଆମର ବର୍ଷା କିଛି ହେବାର ସମ୍ଭାବନା, ଯାହା ଆମେ IMD ଆମର ଆକଳନ କରାହୋଇଛି। ତାକୁ ଆଖି ଆଗରେ ରଖି ଆମର ରିଜର୍ଭର ଗୁଡ଼ିକ ପାର୍ଟିକୁଲାର୍ଲି ଆମର ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସେ ଏରିଆର ଯେଉଁ ରିଜର୍ଭର ଗୁଡ଼ିକ ଅଛି ସେଗୁଡ଼ିକ ପ୍ରାୟ 80%ରୁ ଉର୍ଦ୍ଧ୍ୱ ଜଳଭଣ୍ଡାର ଗୁଡ଼ିକରେ ପାଣି ଥିଲା। ସେଗୁଡ଼ିକ ଆମେ ଡେପ୍ଲିଟ୍ କରିଦେଇଛୁ, ପାଣିକୁ କମେଇ ଦେଇଛୁ, ଯେଉଁଟାକି ବର୍ତ୍ତମାନ 65ରୁ 75% ମଧ୍ୟରେ ରଖିଛୁ।